କରୋନା ଗ୍ରାଫ ତଳମୁହାଁ ହେବା ପରେ ସାରା ରାଜ୍ୟରେ ଆଜି ଅଷ୍ଟମ, ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପୁନର୍ବାର ଖୋଲିଛି। ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସି ସ୍ୱର୍ଣ୍ଣମୟୀ ହାଇସ୍କୁଲ ଠାରେ। ଏଠାରେ ଅଷ୍ଟମ କ୍ଲାସ୍ ଖୋଲିଛି ଏବଂ ଅନ୍ୟାନ୍ୟ କ୍ଲାସ୍ ମଧ୍ୟ ଖୋଲିଛି। ଆମେ କଥା ହେବା, ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ସହିତ କିଭଳି କ୍ଲାସ୍ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପ୍ରଥମେ ଜାଣିବାକୁ ଚାହିଁବି। ପୁଷ୍ପାଞ୍ଜଳି ସେଠୀ, ସଂସ୍କୃତ ଶିକ୍ଷୟିତ୍ରୀ। ଆପଣ ଅଷ୍ଟମ ଶ୍ରେଣୀ କ୍ଲାସ୍ ନେଉଛନ୍ତି ଆଜି? ହଁ, ଅଷ୍ଟମ ଶ୍ରେଣୀ କ୍ଲାସ୍ ଚାଲିଛି। କେତେଟାରୁ କେତେଟା କ୍ଲାସ୍ ଚାଲିବ? 10:30। ଆଚ୍ଛା, ଅଷ୍ଟମ ଶ୍ରେଣୀଟା। ଆଉ ଅନଲାଇନ୍ କ୍ଲାସ୍ରେ କ'ଣ, ପିଲାଙ୍କୁ ଆମେ ଡାଇରେକ୍ଟ ଦେଖିପାରୁନଥିଲୁ, ଯାହା ପଠେଇଲେ ସେମାନେ କେତେ ଜଣ ଦେଖୁଥିଲେ, କେତେ ଜଣ ଦେଖୁନଥିଲେ, ଏଇ ଟାଇପ୍ର ଚାଲିଥିଲା। କିନ୍ତୁ ସେମାନଙ୍କୁ ଦେଖିବା ପାଇଁ ଆମେ କଣ୍ଟାକ୍ଟରେ ଥିଲୁ, ହେଲେ ଏବେ ସ୍କୁଲଟା ଖୋଲିଲା, ଆମକୁ ବି ଭଲ ଲାଗୁଛି, ପିଲାଙ୍କୁ ବି ଭଲ ଲାଗୁଛି। ଆଉ ସ୍କୁଲ ଖୋଲିଲା ଯେତେବେଳେ ଆମେ ପିଲାଙ୍କୁ ଡାଇରେକ୍ଟ ପଢ଼େଇ ପାରିଲୁ, କି ଡାଇରେକ୍ଟ ମଧ୍ୟ ସେମାନେ କ'ଣ ଯଦି ତାଙ୍କର ଡାଉଟ୍ ରହିଲା ଆମକୁ ଡାଇରେକ୍ଟ ପଚାରିଲେ, ଆମେ ସେମାନଙ୍କୁ ଡାଇରେକ୍ଟ ଆନ୍ସର୍ ବି ଦେଲୁ। ଏଇଭଳିଆ ଟିକେ ମାନେ ପିଲାଙ୍କ ସହିତ ଯୋଗାଯୋଗଟା ଯେଉଁ ରହିଲା, ଏଇଟା ବେଶୀ ଭଲ ଲାଗୁଛି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଯୋଗାଯୋଗ ରହିଲା। କିନ୍ତୁ ଯଦି ଦେଖିବା ଅନଲାଇନ୍ରେ କ'ଣ, ସେମାନଙ୍କ ସହିତ ଯୋଗାଯୋଗ ହେଉଥିଲା ସତ, କିନ୍ତୁ ଏମିତି ଡାଇରେକ୍ଟ ମୁହାଁମୁହିଁ ଯୋଗାଯୋଗଟା ହେଉନଥିଲା ନା। ଆଚ୍ଛା, ଯଦି ଦେଖିବା ଆମେ କୋର୍ସ କଥା କହିବା, ଆଉ କିଛି ଦିନ ରହିବ, କିନ୍ତୁ ସେ ଅନୁସାରେ ଆମେ ଚେଷ୍ଟା କରିବୁ ସାରିବା ପାଇଁ। ଆଚ୍ଛା, ପିଲାଙ୍କର ଆଜି ପ୍ରଥମ ଦିନରେ କ'ଣ କିଭଳି ଆପଣ କ୍ଲାସ୍ ଉତ୍ସାହ ଅଛି, ମାନେ ଆଗ୍ରହ ଅଛି, ଯେତିକି ପିଲା ଜାଣିଛନ୍ତି ଆଜି ସ୍କୁଲ ଖୋଲୁଛି, ପ୍ରାୟ ଆସିଛନ୍ତି, ଆଉ ଆଗ୍ରହ ବି ପିଲା ବି ଖୁସି ଅଛନ୍ତି, ଆମର ସ୍କୁଲ ଖୋଲିଲା, ଆଉ ଆମେ କ୍ଲାସ୍ ରୁମ୍ରେ ବସି ପାଠ ପଢ଼ିବୁ, ଆମ ଦିଦି ସାର୍ମାନେ ଆମକୁ ଡାଇରେକ୍ଟ ସିଧା ପାଠ ପଢ଼େଇବେ, ସେଥିପାଇଁ ପୁରା ଖୁସି ଅଛନ୍ତି ପିଲା। ଅଷ୍ଟମ ଶ୍ରେଣୀ କ୍ଲାସ୍ ରୁମ୍ରେ ଏବଂ ଜଣେ ଛାତ୍ର ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ଅନୁଭବ ଆପଣଙ୍କର। ଆପଣଙ୍କ ନାଁ କ'ଣ? ରୋଶନ ପ୍ରଧାନ। କେଉଁ ଶ୍ରେଣୀ? ଅଷ୍ଟମ। କିଭଳି ଫିଲ୍ କରୁଛ ଆଜି? ମୋତେ ଖୁସି ଲାଗୁଛି ସ୍କୁଲ ବିଦ୍ୟାଳୟ ଫିଟିବାରୁ। ଶୁଭଶ୍ରୀ ସାହୁ। କେଉଁ କ୍ଲାସ୍? ଅଷ୍ଟମ ଶ୍ରେଣୀ। କେତେ ଖୁସି ଅଛ ଆଜି ସ୍କୁଲ ଖୋଲିଲା ପଡ଼ିଥିଲେ ଦୀର୍ଘ ଦିନ ପରେ? ହଁ, ବହୁତ ଖୁସି ଲାଗୁଛି, ଆମେ ଅନଲାଇନ୍ରେ ପଢ଼ୁଥିଲୁ, ବହୁତ କିଛି ବୁଝା ପଡ଼ୁନଥିଲା, ଏବେ ଅଫ୍ଲାଇନ୍ରେ ପଢ଼ୁଛୁ, ଶିକ୍ଷକଙ୍କ ସହିତ ସାକ୍ଷାତ ହୋଇ ବହୁତ ଶିକ୍ଷକ ଯାହା ପଢ଼ାଇଲେ ଆମକୁ ଯାହା ବୁଝା ପଡ଼ୁଛି। ଆମ ସହିତ ଅଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ରୀ ରହିଛନ୍ତି, ସ୍କୁଲ ଆଜି ଖୋଲିଛି, ତାଙ୍କର ମଧ୍ୟ ତାଙ୍କର ମତାମତ ନେବା। କିଭଳି ଖୁସି ଅଛ, କ'ଣ ନାଁ ତୁମର? ମୋ ନାଁ ହେଉଛି ଶୁଭଶ୍ରୀ ନାୟକ। ସ୍କୁଲ ଖୋଲିବା ଖବର ପାଇକି ମୁଁ ବହୁତ ହିଁ ଖୁସି ଅଛି। ଏବେ କେତେ ଦିନ ହେଲା ଯେହେତୁ ସ୍କୁଲ ବନ୍ଦ ଥିଲା, ସେତେବେଳେ ଘରେ ବସିକି ବୋର୍ ହୋଇଥିଲି, କିନ୍ତୁ ସ୍କୁଲ ଖୋଲିଲା ବେଳେ ବହୁତ ହିଁ ମଜା ଲାଗୁଛି, ଭଲ ଲାଗୁଛି। କେତେ କୋର୍ସ ତୁମର କେତେ କମ୍ପ୍ଲିଟ୍ ହେଲାଣି, କ'ଣ କହିବ? ସାର୍, କୋର୍ସ F3 ପରୀକ୍ଷା ଏକ୍ଜାମ୍ ସରିଛି, ଏବଂ ଏବେ F4 ପାଇଁ ପ୍ରିପାରେସନ୍ ଚାଲିଛି। ଏବେ କେମିତି ତୁମେ ପାଠପଢ଼ାରେ କେତେ ଭଲ, ଅନଲାଇନ୍ ଆଉ ଅଫ୍ଲାଇନ୍ କ୍ଲାସ୍ ପାଠପଢ଼ାରେ କେତେ ଭଲ ଲାଗିବ? ସାର୍, ଅଫ୍ଲାଇନ୍ରେ ବେଶୀ ଭଲ ଲାଗିବ, କାରଣ ଆମେ ଟିଚରଙ୍କୁ ମୁହାଁମୁହିଁ ପ୍ରଶ୍ନ ପଚାରି ପାରିବା, ଉତ୍ତର ମଧ୍ୟ ନେଇପାରିବା। କିନ୍ତୁ ଅଫ୍ଲାଇନ୍ ଅନଲାଇନ୍ କ୍ଲାସ୍ରେ ମଧ୍ୟ ଭଲ ଲାଗୁଥିଲା, କିନ୍ତୁ ଆମେ ଯେହେତୁ କୋଶ୍ଚିନ୍ ପଚାରି ପାରୁନଥିଲୁ, ତା'ଠୁ ଏଇଟା ବେଟର୍ ଅଛି। ଆଉ ଜଣେ ଦଶମ ଶ୍ରେଣୀର ଛାତ୍ର ମଧ୍ୟ ରହିଛନ୍ତି, ଆପଣଙ୍କ ନାଁ? ଶୁଭପ୍ରସାଦ ସାହୁ। କ'ଣ କହିବେ, ଆଜି ଅଫ୍ଲାଇନ୍ କ୍ଲାସ୍ ଆରମ୍ଭ ହେଲା ପୁଣି ଥରେ, କରୋନା ଗ୍ରାଫ କମିବା ପରେ କେତେ ଖୁସି ଅଛ? ବହୁତ ଖୁସି ଅଛୁ। ଆଗେ ଏପ୍ରିଲ ମାସରେ ଆମର 10th ପରୀକ୍ଷା ଯୋଗୁଁରୁ ଅଫ୍ଲାଇନ୍ କ୍ଲାସ୍ ହେବାରୁ ବହୁତ ଖୁସି ଅଛୁ। ଆଉ ଆଗେ କ୍ଲାସ୍ରେ ଯାହା ଡାଉଟ୍ ଥିଲା ଅନଲାଇନ୍ରେ, ଯାହା ଆମର ଯାହା ଡାଉଟ୍ ଥିଲା ଅନଲାଇନ୍ରେ ବୁଝିପାରୁନଥିଲୁ, କିନ୍ତୁ ଅଫ୍ଲାଇନ୍ରେ ଆମେ ବହୁତ ଟିଚର୍ମାନଙ୍କ ପାଖରେ ଭଲ ବୁଝିପାରୁ, ତେଣୁ କରି ଅଫ୍ଲାଇନ୍ କ୍ଲାସ୍ ହେବାରୁ ଖୁସି ଅଛୁ। କେତେ ପ୍ରସ୍ତୁତ ହେଲାଣି ପରୀକ୍ଷା ପାଇଁ? ପ୍ରସ୍ତୁତ ଚାଲିଛି। କେତେ କୋର୍ସ କମ୍ପ୍ଲିଟ୍ ହେଲାଣି? ଅଧା ପୁରା ପାଖାପାଖି ହେଇଗଲାଣି, 100% ପାଖାପାଖି, ଯାହେଲେ 70% ହେଇଗଲାଣି, ଆଉ 30% ଅଛି, ସେ ଏବେ ଅଫ୍ଲାଇନ୍ କ୍ଲାସ୍ ଆମେ କମ୍ପ୍ଲିଟ୍ କରୁଛୁ। ପୂଜା ପରିଡ଼ା, ମୋର ହେଉଛି 10th କ୍ଲାସ୍, ନୋଡ଼ାଲ ହାଇସ୍କୁଲ। ସ୍କୁଲ ଖୋଲିବା ପରେ ଆମେ ବହୁତ ଖୁସି ଅଛୁ, ବିଶେଷ କରି 10:00 to 4:00 ହେବା ପରେ। ଆଗ ସ୍କୁଲ ଖୋଲା ଥିଲା ଯେମିତିକି 9th ଅଧାରେ ଖୋଲା ଥିଲା, କିନ୍ତୁ ଆମେ 10:00 ଆସିକି ଘଣ୍ଟା ଚାଲିଯାଉଥିଲୁ, ଏବେ 10:00 to 4:00 ହେବାରେ ଆମେ ବହୁତ ଖୁସି ଅଛୁ। ଏବଂ ଅନଲାଇନ୍ ଯେଉଁ କ୍ଲାସ୍ ହେଉଥିଲା, ଅନଲାଇନ୍ କ୍ଲାସ୍ରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିପାରୁନଥିଲୁ, କିମ୍ବା ଆମ ସ୍ୱାମୀ ସହିତ ସହିତ ମିଳାମିଶା କରିପାରୁନଥିଲୁ। ଏବେ ବର୍ତ୍ତମାନ ଅଫ୍ଲାଇନ୍ କ୍ଲାସ୍ ହେବା ଯୋଗୁଁ ଆମେ ସ୍ୱାମୀ ସହିତ ସହିତ ମିଳାମିଶା କରିପାରୁଛୁ, ଏବଂ ଆମର ଯେଉଁ ଡାଉଟ୍ ଥିଲା ଆମେ ସାର୍ମାନଙ୍କ ସହିତ ନିର୍ଦ୍ୱନ୍ଦ୍ୱରେ ସମାଧାନ କରିପାରୁଛୁ। ହଁ, ଆମେ ଯେଉଁ ଟିଉସନ୍ ଯାଉଛୁ, ଟିଉସନ୍ରେ ତ ଆମେ କିଛି ଡାଉଟ୍ କ୍ଲିୟର୍ କରୁଛୁ ବା ଆମେ କିଛି ପଢ଼ିଥାଉଛୁ, କିନ୍ତୁ ଆଉ ଯାହା ବି ଡାଉଟ୍ ରହିଯାଉଛି ଯେଉଁଟାକି ଆମେ ସ୍କୁଲରେ ପୂରଣ କରୁଥିଲୁ, ସେଇଟା ତ ହେଇପାରୁନଥିଲା, କିନ୍ତୁ ଏବେ ହେଉଛି, ଯେହେତୁ ଆମକୁ ଆମର ଆଗକୁ ଆମର ବୋର୍ଡ଼ ପରୀକ୍ଷା ଅଛି, ସେଥିପାଇଁ ଆମେ ବହୁତ ଭଲରେ ପ୍ରିପାରେସନ୍ କରୁଛୁ। ମୁଣ୍ଡ ଉପରେ ମାଟ୍ରିକ୍ ପରୀକ୍ଷା ଏବଂ
ଆଜିଠୁ ଖୋଲିଛି ପୁନର୍ବାର ଯେଉଁ କ୍ଲାସ୍ ଖୋଲିଛି, ଦଶମ ଶ୍ରେଣୀ କ୍ଲାସ୍ ସମୟରେ ଆମେ ରହିଛେ ଏବଂ ଦଶମ ଶ୍ରେଣୀରେ ଶିକ୍ଷୟିତ୍ରୀ ରହିଛନ୍ତି, ଇଂରାଜୀ ଶିକ୍ଷୟିତ୍ରୀ, ତାଙ୍କ ସହିତ କଥା ହେବା। କେତେ ଆଶାବାଦୀ ରହିଛନ୍ତି କିଭଳି ଭାବେ କୋର୍ସ କମ୍ପ୍ଲିଟ୍ ହେବ? ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ? ମୋ ନାଁ ଇପ୍ସିତା ମିଶ୍ର, ସ୍ୱର୍ଣ୍ଣମୟୀ ହାଇସ୍କୁଲ କ୍ଲାସ୍ 10 ଇଂଲିଶ କ୍ଲାସ୍। କ'ଣ କହିବେ, ସବୁ ପିଲା ପ୍ରାୟ ପଳେଇ ଆସିବେ ବୋଲି, କିନ୍ତୁ ଷ୍ଟ୍ରେଙ୍ଥ କମ୍ ଅଛି ପ୍ରଥମ ଦିନ ଯୋଗୁଁ ପିଲା ଆସିଯିବେ। ବଟ୍ ଅନଲାଇନ୍ କ୍ଲାସ୍ରେ ୟୁଟ୍ୟୁବ୍ ମାଧ୍ୟମରେ ଯାହା କ୍ଲାସ୍ ଦିଆ ହେଉଥିଲା, ସବୁ ପିଲା ଇଜିଲି ଆଭେଲ୍ କରିପାରୁନଥିଲେ। କିଛି ପିଲା ଆଟେଣ୍ଡ କରୁଥିଲେ, କିଛି ପିଲା କରିପାରୁନଥିଲେ। ହଷ୍ଟେଲର ବି ପିଲା ରହିଛନ୍ତି, ସେମାନେ କେମିତି ପ୍ରିପେୟାର କରିବେ ଆମେ ବହୁତ ଓରିଏଡ୍ ଥିଲୁ। ସେଥିପାଇଁ ଯେହେତୁ ଅନଲାଇନ୍ କ୍ଲାସ୍ ଖୋଲିଗଲା, ସ୍କୁଲ୍ ଖୋଲିଗଲା, ପିଲା ଆସିଯିବେ ତ ଆମକୁ ଇଜି ହେବ, ପିଲାଙ୍କୁ ବି ଇଜି ହେବ ସବୁ କନସେପ୍ଟ କ୍ଲିଅର୍ ହେବା ପାଇଁ, ସବୁ ପାଠ ବୁଝିବା ପାଇଁ। ତେଣୁ ଏଇଟା ବେଟର ପଦକ୍ଷେପ ସରକାରଙ୍କର ବୋଲି ଆମେ ଭାବୁଛୁ। ବର୍ତ୍ତମାନ ମୁଣ୍ଡ ଉପରେ ପରୀକ୍ଷା ରହିଛି, ମାଟ୍ରିକ ପରୀକ୍ଷା, ତ ଆପଣ କେତେ ପ୍ରସ୍ତୁତି ହେଲେଣି ପିଲାଙ୍କୁ ନେଇକି? ହଁ, ପ୍ରସ୍ତୁତ ଠିକ୍ ଭାବରେ ଅଛୁ। 10th କ୍ଲାସ୍ ପିଲାମାନଙ୍କର ମାସଟେ ହେଲା ବନ୍ଦ ହୋଇଥିଲା, ବେଶୀ ଦିନ ବନ୍ଦ ହୋଇନି। SA1 ଏକ୍ଜାମ୍ ବି ତାଙ୍କର ହୋଇଛି, FA3 ବି ହୋଇଛି, ସେମାନେ ପଢ଼ିଛନ୍ତି। ଯଦି କୋର୍ସ କଥା କହିବା, ଆପଣ ପଛରେ ନାହୁଁ କୋର୍ସ ଠିକ୍ ଚାଲିଛି। ଆଉ ଇନଫ୍ୟାକ୍ଟ ଗୋଟେ ମାସ ଯେଉଁ ଗ୍ୟାପ୍ ବି ପଡ଼ିଲା ପିଲାମାନଙ୍କ ପାଇଁ, ସେଇ ଭିତରେ ଅନଲାଇନ୍ ଆମେ କୋର୍ସ ମେଟେରିଆଲ ଦେଇଛୁ, ପିଲା ଦେଖିଛନ୍ତି, FA3 ଏକ୍ଜାମ୍ ଦେଇଛୁ। ଆପଣ ଆଶାବାଦୀ ଅଛନ୍ତି କିଛି ଅସୁବିଧା? ହଁ, କିଛି ଅସୁବିଧା ହେବନି। ଆମପାଇଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା ପ୍ରଧାନ ଶିକ୍ଷକଙ୍କ ସହିତ, ଯେହେତୁ ଆଜି ଅନଲାଇନ୍ କ୍ଲାସ୍ ବଦଳରେ ଅଫ୍ଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି। କ'ଣ କହିବେ ସାର୍ ଆପଣଙ୍କ ପରିଚୟ? ମୁଁ ହେଉଛି ଉମାକାନ୍ତ ବେହେରା, ଏହି ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍କୁଲ ଖୋଲିଲା ଏବଂ ପିଲାମାନଙ୍କୁ ନେଇକି ଆପଣ କ'ଣ ପ୍ରସ୍ତୁତି କରିଛନ୍ତି? ନାଇଁ, ଆମ ତ ସ୍କୁଲ ଖୋଲିଲା ସବୁଠୁ ଭଲ ହେଲା, ଯେହେତୁ ଉଭୟ ପକ୍ଷେ ଅନଲାଇନ୍ ପିଲା କୌଣସି ଆଟେଣ୍ଡ କରିପାରୁନଥିଲେ ନକରିପାରୁଥିଲେ, କିନ୍ତୁ ଅଫ୍ଲାଇନ୍ ହେବା ଦ୍ୱାରା କ'ଣ ହେଉଛି, ଘରେ ଆଜି ଆମର ଷ୍ଟ୍ରେନ୍ଥ କମ୍ ଅଛି, କିନ୍ତୁ ଘରେ 2-3 ଦିନ ଭିତରେ ଫୁଲ୍ ଷ୍ଟ୍ରେନ୍ଥ ହୋଇଯିବ। ଷ୍ଟ୍ରେନ୍ଥ ହେଲେ ପିଲାଙ୍କର ଅଫ୍ଲାଇନ୍ରେ ପିଲାଙ୍କ ସହ ଡାଇରେକ୍ଟ ସଂଶ୍ଲିଷ୍ଟ ହେଲେ ଆମ ଘରେ ଟିଚରମାନଙ୍କ କିଛି ମୂଲ୍ୟରେ ଆମର ଜୀବନରେ କିଛି ସାର୍ଥକ ହେବ, ଯାହାଦ୍ୱାରା କି ଡାଇରେକ୍ଟ ଇନଭଲ୍ଭ ହେଲେ କ'ଣ ହେଉଛି, ପିଲାଙ୍କର ହୋମୱାର୍କ ଟାସ୍କ A-Z ସବୁଯାକ ଆମକୁ ତତ୍ତ୍ୱାବଧାନ କରିକି ପିଲାଙ୍କ ଲାଇଫ୍ଟା କ୍ୟାରିୟର୍ ଉଜ୍ଜଳ ହେବ ପିଲାଙ୍କର। ଯଦି ଦେଖିବା କରୋନା ସମ୍ପୂର୍ଣ୍ଣ ମାନେ ଗେଟ୍ ଭିତରେ ପଇସା ପୂର୍ବରୁ ଫାଷ୍ଟ ତାଙ୍କର ସାନିଟାଇଜ୍ କରାଯାଉଛି, ତା'ପରେ ଏ ଯେଉଁ ଥର୍ମାଲ୍ ସ୍କାନର୍ କରାହେଉଛି, ଯଦି କୌଣସି ପିଲା ଯଦି ଦେହ ଖରାପ ଅଛି ତାକୁ ଆଇସୋଲେସନ୍ ରୁମ୍ ସେପାରେଟ୍ ରଖାଯାଇଛି, ଏବଂ ଗୋଟେ ଟିଚର୍ ମଧ୍ୟ ତା'ର ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେହେତୁ ସେ କରୋନା ସମ୍ପର୍କ ସେ ପିଲାଙ୍କୁ ଅବଗତ କରାଇବେ। ତା ସହିତ ଏଇ ଯେଉଁ ପିଲାଙ୍କର ଯେହେତୁ ଆମର ରୁମ୍ ସ୍ପେସ୍ ଅଭାବ ଅଛି, ତେଣୁ ଗୋଟିଏ ବେଞ୍ଚରେ ଗୋଟିଏ ପିଲାକୁ ହିଁ ବସାଯାଉଛି। ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ଅଭିଭାବକ ସ୍କୁଲ ଛାଡ଼ିବା ପାଇଁ ମାନେ 100% ଉତ୍ସାହିତ ଅଛନ୍ତି, କାରଣ ପିଲା ଘରେ ଅନଲାଇନ୍ କ୍ଲାସ୍ରେ ସେ କ୍ଲାସ୍ କରିବା ବାହାନାରେ ବିଭିନ୍ନ ପ୍ରକାର ଗେମ୍ ଫେମ୍ ଯାହା କରିଛନ୍ତି ପିଲା ମାନେ ପ୍ୟାରେଣ୍ଟସ୍ ବି ଅତିଷ୍ଠ ହେଲେଣି, ତେଣୁ ଅଫ୍ଲାଇନ୍ କ୍ଲାସ୍ରେ କ'ଣ ହେଉଛି, ପିଲାଙ୍କର ଆଉ ମୋବାଇଲ୍ରେ ଗେମ୍ ଆଉ ହେବନି, ପିଲା ଆରାମରେ ଅଟୋମେଟିକ୍ ପାଠ ପଢ଼ିବ, କମ୍ପିଟେଟିଭ୍ ପିରିୟଡ଼ ବି ପିଲାମାନେ ଆସିବ। ପୁଣି ଥରେ ଚଳଚଞ୍ଚଳ ହୋଇଛି ବିଦ୍ୟାଳୟ କ୍ୟାମ୍ପସ୍ ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି, ଯେହେତୁ ପ୍ରଥମ ଦିନରେ ଆଜି ବିଦ୍ୟାଳୟକୁ ଆସିଛନ୍ତି ଏବଂ ଆଗକୁ ଯେହେତୁ ପରୀକ୍ଷା ରହିଛି, ବାର୍ଷିକ ପରୀକ୍ଷା, ପିଲାମାନେ ଆଶା ରଖିଛନ୍ତି ଯେ ଆଉ ସ୍କୁଲ ବନ୍ଦ ନ ହେଉ ଏବଂ ଅନବରତ ଭାବେ ସେମାନଙ୍କର କ୍ଲାସ୍ ଚାଲୁ ରହୁ ଏବଂ ଯେଉଁ ରହିଛି ତାଙ୍କର କୋର୍ସ ରହିଛି, ସେ କୋର୍ସକୁ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସାମ୍ନାସାମ୍ନିରେ ସେମାନେ କମ୍ପ୍ଲିଟ୍ କରିବେ ଏବଂ ପରୀକ୍ଷାରେ ମଧ୍ୟ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ ବୋଲି ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ଆଶାବାଦୀ ରହିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।